ଏବେ ଆମେ ପଢିବା କ'ଣ ଓଟ ବିଷୟରେ ପଢିବା। ପୂର୍ବ କ୍ଲାସ ଆମେ ପଢିଥିଲେ ମାଛ ବିଷୟରେ ପଢିଥିଲେ ନାଇଁ, ଆଉ କାହା ବିଷୟରେ ବାଘ ବିଷୟରେ ପଢିଥିଲେ। ଏବେ ଆମେ ପଢିବା କାହା ବିଷୟରେ ନା ଓଟ ବିଷୟରେ ପଢିବା। ଠିକ ଅଛି, ଓଟ ବିଷୟରେ ଆମେ ଏବେ ପଢିବା। ଦେଖିଲ ଇଏ ହଉଛି ଓଟ ନାଇଁ, ଇଏ କ'ଣ କ୍ୟାମେଲ ବୋଲି କହୁଛନ୍ତି। ଇଏ ରହେ କୋଉଠି ନା ମରୁଭୂମିରେ ରହେ। କୋଉ ରହେ? ମରୁଭୂମିରେ ରହେ। ଇଏ ମଧ୍ୟ ଏକ ପ୍ରକାର ଓଟ ଯାହାର ଦିଟା କୁଜ ଅଛି। ଦେଖ ଏଥିରେ ଗୋଟିଏ କୁଜ ଅଛି, ତାର ଗୋଟିଏ କୁଜ ଅଛି, ଏଥିରେ ଦିଟା କୁଜ ଅଛି। ଦୁଇ କୁଜ ବାଲା ଓଟ ମଧ୍ୟ ଅଛନ୍ତି। ଦୁଇ କୁଜ ଯାହାର ଦିଟା କୁଜ ଥିବ। ଆଚ୍ଛା, ଆମେ ଓଟ ବାବଦରେ ଆଉ ଅଧିକା ବିବରଣୀ ଆମେ କ'ଣ ଜାଣିବା। ଓଟ ସବୁ କ'ଣ ଦେଖ, ଓଟ ସାଧାରଣତଃ 40 ବର୍ଷ ପର୍ଯ୍ୟନ୍ତ ସେ କ'ଣ ବଞ୍ଚିପାରେ। 40 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଓଟ ବଞ୍ଚିପାରେ ଏବଂ ସେ 2 ମିଟର ପର୍ଯ୍ୟନ୍ତ ତାର କ'ଣ ଉଚ୍ଚତା ମଧ୍ୟ ହୋଇପାରେ। 2 ମିଟର ଅଧିକ ଉଚ୍ଚତା ମଧ୍ୟ ହେଇପାରେ। ଆଚ୍ଛା, ଆଉ କ'ଣ କରେ? ଓଟ ଏଇଭଳି ଭାବରେ ସେ କ'ଣ ଗ୍ରୁପରେ ରହିବାକୁ ଚେଷ୍ଟା କରେ। ଗୋଟେ ଗ୍ରୁପରେ ସେ ରହିବାକୁ ଚେଷ୍ଟା କରେ ବା ସେ ଦଳ ଭିତରେ ସେ ରହିବାକୁ ମାନେ ଭଲ ପାଆନ୍ତି। କମ୍ ସେ କମ୍ ଗୋଟେ ଦଳରେ 25 ରୁ 30 ଓଟ ରହିପାରନ୍ତି। ଗୋଟେ ଦଳ କରି ସେମାନେ ରହନ୍ତି। 25 ରୁ 30 ଓଟ ସେମାନେ ରହିବାକୁ ଭଲ ପାଆନ୍ତି। ଠିକ ଅଛି, ଆଉ ଗୋଟେ ବିଷୟରେ ଅଧିକା ଜାଣିବା। ଓଟର ପାଦ କେମିତିଆ ନା ଓସାରିଆ ପାଦ। ପାଦ କେମିତିଆ ଓଟର? ଓସାରିଆ ପାଦ। ଆଉ ପାଦରେ ଗାଈ ଛେଳି ଭଳି ଫାଟ ନଥାଏ। ଖୁରା ଯୋଉ କୁହନ୍ତି, ଖୁରାରେ ଫାଟ ନଥାଏ, ମାନେ ଗୋଟାଳିଆ ଖୁରା ଥାଏ, ଗୋଟାଳିଆ ପାଦ। କାହିଁକି? ଏବଂ ଆଉ ସେ ଖୁରା ବହୁତ ଶକ୍ତ ଥାଏ, କଠିନ ମଧ୍ୟ ଥାଏ। ଠିକ ଅଛି, ବାଲିରେ ଦବିଯାଏ ନାହିଁ। ବାଲିରେ ଯଦି ସେ ଗାଈ ଏବଂ ଛେଳି ଭଳି ମଇଁଷି ଭଳି ଖୁରା ଥାନ୍ତା, ତାହେଲେ ସେ ବାଲିରେ ସହଜରେ ସେ ଚାଲିପାରନ୍ତା ନାହିଁ। ଯେହେତୁ ଗୋଟାଳିଆ ଖୁରା ବାଲିରେ ଦବିଯାଏ ନାହିଁ ଏବଂ ସେ ବାଲିରେ ସହଜରେ ଗତି କରିପାରେ ଏବଂ ତାର ଏତେ ସହଜରେ ଗତି କରେ ଯେ ଘଣ୍ଟାକୁ ତାର ସ୍ପିଡ 65 କିଲୋମିଟର ପର୍ଯ୍ୟନ୍ତ ବି ହେଇପାରିବ। ଠିକ ଅଛି, ବହୁତ ବାଟ ସେ ବହୁତ ସ୍ପିଡ ମଧ୍ୟ ଯାଏ, ଦୌଡ଼େ ମଧ୍ୟ। ଠିକ ଅଛି, ଆଚ୍ଛା, ତ ସେ ଖାଏ କ'ଣ ନା ମରୁଭୂମିର କଣ୍ଟା ଜାତୀୟ ଗଛ ଖାଏ। କାକ୍ଟସ୍ ଆଦି ଗଛ ସେ ଖାଏ ଏବଂ କଣ୍ଟା ଜାତୀୟ ଗଛ ଯେ ମରୁଭୂମିରେ ଅଛି, ସିଜୁ ଆଦି ଗଛ ମରୁଭୂମିରେ କେଉଁ ପ୍ରକାର ସିଜୁ ଗଛ ଥାଏ, କଣ୍ଟା ଗଛ ଥାଏ, କାକ୍ଟସ୍ ଥାଏ, ଏଇସବୁ ଗଛକୁ ସେ ଖାଏ ନାଇଁ। ତମେ ଜାଣିଥିଲ, ଦେଖେଇଥିଲି ମୋତେ ଓଟର ଦେଖ କେମିତି ଭାବରେ କ'ଣ କୁଜ ଅଛି ନାଇଁ। ଓଟ ପିଠିରେ କ'ଣ ଅଛି? କୁଜ ଅଛି। କୁଜ କାହିଁ ଥାଏ ନା କୁଜ ତାର ଖାଦ୍ୟକୁ ସଞ୍ଚିତ କରି ରଖିଥାଏ। ସେଇଠି ଯେଉଁ ଖାଦ୍ୟ ସେ ଖାଏ, ଏକାଥରେ ସେ କିଛି ଖାଦ୍ୟ ଖାଏ ଏବଂ ସେଇ ଖାଦ୍ୟକୁ ସଞ୍ଚିତ କରି ରଖେ। ଯେତେବେଳେ ତା ଦରକାର ପଡ଼େ ସେ ଖାଦ୍ୟକୁ ପୁନର୍ବାର ଆଣି ସେ କ'ଣ ତାର ସେଇଠୁ ସେ ଶକ୍ତି ପାଏ ଏବଂ ଚର୍ବି ଆକାରରେ ମଧ୍ୟ ସେଇଠି ସେ ତାକୁ କ'ଣ ସଞ୍ଚିତ କରି ରଖେ। ସେ କୁଜରେ ସେ ଖାଦ୍ୟକୁ ଚର୍ବି ଆକାରରେ ସଞ୍ଚିତ କରି ରଖେ। ଦରକାର ବେଳେ ତା ଶରୀର ସେଇ ଶକ୍ତି କ'ଣ ସେ ୟୁଟିଲାଇଜ କରେ ବା ସେଇ ଶକ୍ତିରୁ ସେ କ'ଣ କରେ ନା ତା ଜୀବନ ନିର୍ବାହ ସେ କରେ। ଠିକ ଅଛି, ଇଏ ଗୋଟିଏ ଆଉ କ'ଣ ଅଛି ଦେଖ, ଇଏ ଏକ ଦୁଇ କୁଜ ବାଲା ଓଟ। ଏଥିରେ ମଧ୍ୟ ସେ କ'ଣ ଯେତିକି ପରେ ଗୋଟିଏ କୁଜ ବାଲା ଓଟରେ ଯେତିକି ସେ କ'ଣ ସେ ଶକ୍ତି ସଂଗ୍ରହ କରି ରଖେ, ଦୁଇ କୁଜ ବାଲା ଯେଉଁ ଓଟ ଅଛି ସେ ଅଧିକା ଶକ୍ତି ସଂଗ୍ରହ କରି ରଖିଥାଏ। ଠିକ ଅଛି, ଓଟ ଆମର ଯେଉଁ ମରୁଭୂମିରେ ଲୋକମାନେ ଯେଉଁ ରହନ୍ତି, ସେମାନେ ଏ ଓଟ ସାହାଯ୍ୟରେ ଯିବା ଆସିବା କରନ୍ତି। ଓଟ ସାହାଯ୍ୟରେ ମାଲ ବୁହାବୁହି କରନ୍ତି। ଓଟ ହେଉଛି ମରୁଭୂମିର ଏକମାତ୍ର ସାଧନ ଯେଉଁଠି ସେ କ'ଣ କରେ ନା ଅନ୍ୟମାନଙ୍କୁ ସାହାଯ୍ୟ କରେ। ଲୋକମାନଙ୍କ ଦ୍ୱାରା ଲୋକମାନଙ୍କୁ ସେ ସାହାଯ୍ୟ କରେ ଏବଂ ତେଣୁକରି ତାର ପ୍ରତ୍ୟେକ କ୍ଷେତ୍ରରେ ତାର ଅବଦାନ ଲକ୍ଷ୍ୟ କରି ଓଟକୁ ମରୁଭୂମିର ଜାହାଜ ବୋଲି କୁହାଯାଏ। ମରୁଭୂମିର ଜାହାଜ କିଏ? ଓଟ। ଗୋଟିଏ ଓଟ ଏକାଥରେ ସେ 500 ଗ୍ଲାସ ପାଣି ପିଇଲା ଭଳି ବା 500 ଗ୍ଲାସ ବଡ଼ ଗ୍ଲାସ 500 ଗ୍ଲାସ ପାଣି ପିଇପାରିବ। ଗୋଟିଏ ଓଟ ଏକାଥରେ ପିଇପାରିବ। ଠିକ ଅଛି, ଏବଂ ସେ
पानी असुविधा समय पानी मरुभूमि तो बहुत समय पानी अभाव पड़े असुविधा समय से कम से कम 9-10 दिन पर्यंत बिना पानी से बंची पारे। ठीक अच्छे तो आम ओट विषय आम बहुत किसी आम जानिले आउ से सेव किमित करे जो झड़ी हुए ओटरे जिते पवन झड़ी हुए बाली झड़ी हुए से से कौन करे तार ओट आरोही को से तार आढ़ुआल रखिदिए एवं रक्षा करे। ओटर से हूँ भल गुण आट आरोही मैंने से ओट साहाଯ୍य जीव को निज जीवन रक्षा करती। बाली झड़ है धूली झड़ है कौन हम से ओट शोपड़े निजक बचाई सी शोपड़े आउ तार पिठी आढ़ुआल आढ़ुआल जो आरोही मैंने सी रक्षा पाई जाती। बुझिपारे ना बुझिपारे आम ओट कथा आम बहुत भाव आम बहुत भाव आम कौन कले जानिले ओट बाबद बहुत कथा जानिले नहीं। एबे प्रश्न आसीपे ओट रहे केउठी ओट